ଆସନ୍ତୁ ଓଡ଼ିଶାର ଗୌରବ ଓଡ଼ିଆ ପୁଅର ଗୌରବ ଓଡ଼ିଶୀ ଓଡ଼ିଶୀ ହେଉଛି ରାଧାକୃଷ୍ଣଙ୍କ ବିଷୟରେ ମା' ରାଧିକା ଆଜି ମାନ କରି ବସିଛନ୍ତି ସଖୀମାନଙ୍କୁ ଆଜି ସେହି ନଟପଟିଆ କୃଷ୍ଣ କିପରି ବୁଝାଉଛନ୍ତି ଲୋ ସଖୀ ଓଡ଼ିଶୀ ହେଉଛି ରାତିର ଦ୍ୱିତୀୟ ପହର ଓଡ଼ିଶୀ ଦେଖିବା ସଖୀମାନଙ୍କୁ ଆଜି ସେହି ମୟୂର ଚୁଳିଆ ଶିଖି ଚୁଳିଆ କ'ଣ ବୁଝାଉଛନ୍ତି ଲୋ ସଖୀ ଲୋ ସଜନୀ ସଜନୀ ଆଜି ବସି କାନ୍ଦୁଥିବ ମାନିନି ଲୋ ସଜନୀ ଆଜି ବସି କାନ୍ଦୁଥିବ ମାନିନି ଅଗର ଚନ୍ଦନ ବିଷ ଅଗର ଚନ୍ଦନ ବିଷ ତୁଲେ ମଣୁ ଥିବଣି ବସି କାନ୍ଦୁଥିବ ମାନିନି ପ୍ରାଣ ସାଜନୀ ପ୍ରାଣ ସାଜନୀ ପ୍ରାଣ ସଜନୀ ବସି କାନ୍ଦୁଥିବ ମାନିନି ବସି କାନ୍ଦୁଥିବ ମାନିନି ଅଗର ଚନ୍ଦନ ବିଷ ମାନିନି ବଛି କାନ୍ଦୁଥିବ ମାନିନି ଗୁନ୍ଥିଣ ଗୟସ ହାର ପୂଜୁଥିବ ସେ ଚଙ୍କର ଗୁନ୍ଥିଣ ଗୟସ ସଖୀ ଗୁନ୍ଥିଣ ଗୟସ ହାର ପୂଜୁଥିବ ସେ ଶଙ୍କର ବବିଛେଦେ ରାମାବର ପଛି କାନ୍ଦୁଥିବ ମାନିନି ପଛି କାନ୍ଦୁଥିବ ମାନିନି ପ୍ରାଣ ସଜନୀ ପ୍ରାଣ ସଜନୀ ପ୍ରାଣ ସଜନୀ ମୁଖୀ ଯେ ଚନେ ଚାତ କପକୀ ଚାହିଁଥିବ ଚନ୍ଦ୍ର ମୁଖୀ ଯେ ଚନେ ଚାତ କପକୀ କାମେ ହେଉଥିବ ଦୁଃଖୀ ସଖୀ କାମେ
ବସି କାନ୍ଦୁଥିବ ମାନିନି ବସି କାନ୍ଦୁଥିବ ମାନିନି ପ୍ରାଣ ସଜନି ପଛି କାନ୍ଦୁଥିବ ମାନିନି ଆସି ବସନ୍ତ ହୋ ଇଲା କି କରୁଥିବ ମୋ ବାଳା ଆସି ବସନ୍ତ ହୋ ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା ଆସି ବସନ୍ତ ହୋଇଲା ସଖୀ ଆସି ବସନ୍ତ ହୋଇଲା କି କରୁଥିବ ମୋ ବାଳା ଉପଇନ୍ଦ ପାଞ୍ଜ ବସି ଜପୁଥିବଣି ପଛି କାନ୍ଦୁଥିବ ମାନିନି ପଛି କାନ୍ଦୁଥିବ ମାନିନି ପ୍ରାଣ ସଜନି ପ୍ରାଣ ସଜନି ପ୍ରାଣ ସଜନି ପ୍ରାଣ ଛଜନି ପ୍ରାଣ ଛଜନି ପ୍ରାଣ ଛଜନି ପଛି କାନ୍ଦୁଥିବ ମାନିନି ପଛି କାନ୍ଦୁଥିବ ମାନିନି ଆଚ୍ଛା ପିଲାକୁ ଦିଅ।